ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା କିଛି ଜଣା ଅଜଣା ପ୍ରଶ୍ନ। କେଉଁ ଦେଶ ପ୍ରଥମେ କରୋନା ମୁକ୍ତ ବୋଲି ଘୋଷଣା କରିଛି? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି। କେଉଁ ଦେଶ ପ୍ରଥମେ କରୋନା ମୁକ୍ତ ବୋଲି ଘୋଷଣା କରିଛି? ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ରହିଛି, ଦେଖିବା, ଏହାର ସଠିକ୍ ଉତ୍ତର ହେଉଛି ଇସ୍ରାଏଲ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ କୀଟ ମଣିଷକୁ ଦଂଶନ କରିବା ପରେ ମୃତ୍ୟୁବରଣ କରିଥାଏ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। କେଉଁ କୀଟ ମଣିଷକୁ ଦଂଶନ କରିବା ପରେ ମୃତ୍ୟୁବରଣ କରିଥାଏ? ଆପଣମାନଙ୍କୁ ଏହାର ଉତ୍ତର ଯଦି ଜଣାଅଛି କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ମହୁମାଛି, କାହିଁକି ନା ମହୁମାଛି କାମୁଡ଼ିଲା ପରେ ମରିଯାଇଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କବି କାଳିଦାସ କାହାର ରାଜକବି ଥିଲେ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। କବି କାଳିଦାସ କାହାର ରାଜକବି ଥିଲେ? ଆପଣମାନଙ୍କୁ ଏହାର ଉତ୍ତର ଯଦି ଜଣାଅଛି କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବୈତରଣୀ ନଦୀ କେଉଁ ପର୍ବତରୁ ବାହାରିଛି? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି। ବୈତରଣୀ ନଦୀ କେଉଁ ପର୍ବତରୁ ବାହାରିଛି? ଆପଣମାନଙ୍କୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଗୋନାସିକା। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।